ନମସ୍କାର ବନ୍ଧୁଗଣ। ଥରେ ଜଣେ ମହାନ ସନ୍ନ୍ୟାସୀ ଅନେକ ସ୍ଥାନ ପରିଦର୍ଶନ କରି ଜଣେ ରାଜାଙ୍କ ପାଖରେ ପହଞ୍ଚିଲେ। ରାଜା ସନ୍ନ୍ୟାସୀକୁ ସ୍ୱାଗତ କଲେ ଏବଂ ତାଙ୍କ ମହଲରେ କିଛି ସମୟ ରହିବାକୁ ମଧ୍ୟ ବ୍ୟବସ୍ଥା କଲେ। ରାଜାଙ୍କ ମନରେ ଅନେକ ପ୍ରଶ୍ନ ଥିଲା, ଯାହାର ଉତ୍ତର ସେ ମାଙ୍କଡ଼ରୁ ଚାହୁଁଥିଲେ। ଦୀର୍ଘ ଦିନ ଧରି ଭଗବାନଙ୍କୁ ଖୋଜିବା ଏବଂ ସାକ୍ଷାତ କରିବାକୁ ରାଜାଙ୍କର ଇଚ୍ଛା ଥିଲା। ଦିନେ ରାଜା ଏକାକୀ ମାଙ୍କଡ଼କୁ ଭେଟିଲେ, ଯାହାଦ୍ୱାରା ସେ ତାଙ୍କର ସମସ୍ତ ସନ୍ଦେହ ଦୂର କରିପାରନ୍ତି। ରାଜା କହିଲା, ହେ ଭଗବାନ, ମୁଁ ଦୀର୍ଘ ବର୍ଷ ଧରି ଭଗବାନଙ୍କୁ ଖୋଜୁଥିଲି। ମୁଁ ଭଗବାନଙ୍କୁ ଭେଟିବାକୁ ଚାହେଁ। ମାଙ୍କଡ଼ କହିଲା, ଠିକ୍ ଅଛି, ତୁମେ କେଉଁ ସମୟରେ ଭଗବାନଙ୍କୁ ଭେଟିବାକୁ ଚାହୁଁଛ? ରାଜା କହିଲା, ଈଶ୍ୱର, ବୋଧହୁଏ ତୁମେ ମୋତେ ଭୁଲ ବୁଝୁଛ। ମୁଁ କୌଣସି ବ୍ୟକ୍ତିଙ୍କ ବିଷୟରେ କୁହନାହିଁ। ମୁଁ ଭଗବାନ ବିଷୟରେ କହୁଛି, ଯିଏ ଏହି ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି। ମାଙ୍କଡ଼ କହିଲା, ହଁ, ମୋର ଭଗବାନ ସହିତ ଗଭୀର ସମ୍ପର୍କ ଅଛି। ସମସ୍ତଙ୍କୁ ଈଶ୍ୱରଙ୍କ ସହିତ ପରିଚିତ କରାଇବା ଏହା ମୋର କାମ। ରାଜା କହିଲା, ହଉ, ଠିକ୍ ଅଛି, ଦୟାକରି ମୋତେ ଯଥାଶୀଘ୍ର ଭଗବାନଙ୍କ ସହିତ ପରିଚିତ କର। ମାଙ୍କଡ଼ କହିଲା, ଠିକ୍ ଅଛି, ମୁଁ ତୁମକୁ ଭଗବାନଙ୍କ ସହିତ ପରିଚିତ କରାଇବି। ଏହା ପୂର୍ବରୁ ମୁଁ ତୁମକୁ ଏକ କାଗଜ ଦେବି। ତୁମେ ଏହା ଉପରେ ତୁମର ପରିଚୟ ଲେଖ। ମୁଁ ତୁମକୁ ଭଗବାନଙ୍କ ସହିତ ପରିଚିତ କରାଇବି। ରାଜା ତମ ନାମ, ଠିକଣା ଏବଂ ତାଙ୍କର ସମସ୍ତ ଆଖ୍ୟା ସେହି କାଗଜରେ ଲେଖି ମାଙ୍କଡ଼କୁ ଦେଲେ। ମାଙ୍କଡ଼ କହିଲା, ମୁଁ ଏସବୁ ସତ୍ୟ ବୋଲି ଜାଣିନାହିଁ। ଯଦି ମୁଁ ତୁମର ନାମ ପରିବର୍ତ୍ତନ କରେ, ତୁମ ବିଷୟରେ କିଛି ପରିବର୍ତ୍ତନ ହେବ କି? ତୁମର ବ୍ୟକ୍ତିତ୍ୱ, ତୁମର ଆଚରଣ, ତୁମର ଚିନ୍ତାଧାରା ପାଇଁ କୌଣସି ପାର୍ଥକ୍ୟ ରହିବ କି? ରାଜା କହିଲା, ନା ଈଶ୍ୱର, ମୋ ନାମ ବଦଳାଇ ମୁଁ ରହିବି। ମୋ ଏବଂ ମୋ ଚେତନାରେ କୌଣସି ପାର୍ଥକ୍ୟ ରହିବ ନାହିଁ। ମାଙ୍କଡ଼ କହିଲା, ଏହା ପ୍ରମାଣ କରେ ଯେ ତୁମର ନାମ ତୁମର ପରିଚୟ ନୁହେଁ। ବର୍ତ୍ତମାନ ମୋତେ କୁହ, ଯଦି କେହି ତୁମେ ରାଜ୍ୟକୁ ଛଡ଼ାଇ ନେଇ ତୁମେ ଗରିବ ହୋଇଯାଅ, ତେବେ ତୁମେ ବଦଳିବ କି? ରାଜା କହିଲା, ନା, ଯଦି କେହି ମୋ ରାଜ୍ୟକୁ ମୋଠାରୁ ଛଡ଼ାଇ ନେଇଯାଏ କିମ୍ବା ମୁଁ ସମ୍ପୂର୍ଣ୍ଣ ଗରିବ ହୋଇଯାଏ, ତଥାପି ମୁଁ ରହିବି। ମାଙ୍କଡ଼ କହିଲା, ମୋତେ କୁହ, ତୁମର ବୟସ ବର୍ତ୍ତମାନ କେତେ? ରାଜା କହିଲା, ମୋର ବୟସ ବର୍ତ୍ତମାନ 50 ବୟସ। ମାଙ୍କଡ଼ କହିଲା, ପରବର୍ତ୍ତୀ 10 ବର୍ଷ ପରେ ତୁମେ 60 ବର୍ଷ ହେବ। ତୁମେ ସେତେବେଳେ ବଦଳିବ କି? ରାଜା କହିଛନ୍ତି, ନା, ଯଦି ମୋର ବୟସ ବଢ଼ିବ କିନ୍ତୁ ମୁଁ ସମାନ ରହିବି, ମୋ ଭିତରେ କୌଣସି ପରିବର୍ତ୍ତନ ହେବ ନାହିଁ। ଧନ୍ୟବାଦ ଈଶ୍ୱର, ତୁମେ ମୋତେ ଭଗବାନଙ୍କୁ ଜାଣିବା ପାଇଁ ଏକ ସୂଚନା ଦେଇଛ। ତେଣୁ ପ୍ରଥମେ ମୁଁ ନିଜକୁ ଜାଣିବି, ତାପରେ ଭଗବାନ। ମାଙ୍କଡ଼ କହିଲା, ଯେତେବେଳେ ତୁମେ ନିଜକୁ ଜାଣିବ, ସେତେବେଳେ ତୁମେ ଜାଣିବ କି ଯେ ଭଗବାନ ପୂର୍ବରୁ ଉପସ୍ଥିତ ଅଛନ୍ତି ଏବଂ ତୁମକୁ ଜାଣିବା ଆବଶ୍ୟକ ନାହିଁ। ନିଜକୁ ଖୋଜିବା ସହିତ ଭଗବାନ ସନ୍ଧାନ ମଧ୍ୟ ଶେଷ ହେବ। ସନ୍ନ୍ୟାସୀମାନେ ହସି ହସି ରାଜାକୁ ବିଦାୟ ଜଣାଇଲେ ଏବଂ ସେମାନଙ୍କ ଯାତ୍ରାକୁ ଗଲେ। ସମସ୍ତଙ୍କର ପରିଚୟ ହରାଇବା ପରେ ଯେଉଁ ନୀରବତା ପ୍ରାପ୍ତ ହୁଏ, ତାହାକୁ ଆତ୍ମା କୁହାଯାଏ। ଈଶ୍ୱର ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଆତ୍ମା ରୂପରେ ଅଛନ୍ତି। ତେଣୁ ବାହାରେ ଈଶ୍ୱରଙ୍କୁ ଖୋଜିବାରେ କୌଣସି ଆବଶ୍ୟକତା ନାହିଁ। ସେ ମଣିଷ ଭିତରେ ରୁହନ୍ତି। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।